ଭକ୍ତବତ୍ସଳ ବସ୍ତିଆ ହାପି ଭାଇଙ୍କ ସହିତ ସାକ୍ଷାତକାର। ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ହାପି ବସ୍ତିଆଙ୍କ ଉପରେ ଆଶା ବ୍ୟକ୍ତ କରି ଅନୁଗୁଳ ଜିଲ୍ଲାର ଯୁବ ମୋର୍ଚ୍ଚା ପ୍ରଭାରୀ ଭାବରେ ନିଯୁକ୍ତି ପାଇଲେ। ଆମର ନିଆଳି ନିର୍ବାଚନ ମଣ୍ଡଳୀ ନିଆଳିରେ ଆମର ହାପି ବସ୍ତିଆ, ଯାହାକୁ ଆମେ ହାପି ଭାଇ ବୋଲି ଡାକୁ, ତାଙ୍କୁ ଆଜି ଅନୁଗୁଳ ଜିଲ୍ଲାର ନୂତନ ପ୍ରଭାରୀ ଭାବେ ଯେଉଁ ଗୁରୁ ଦାୟିତ୍ୱ ଦିଆଯାଇଛି, ତାଙ୍କଠୁ କିଛି ପଚାରି ବୁଝିବା। ଆଜ୍ଞା, ଆପଣଙ୍କୁ ଇଣ୍ଡୋ ନ୍ୟୁଜ୍କୁ ସ୍ୱାଗତ। ଆଚ୍ଛା, ଆପଣ ଯେଉଁ ଆଜି ଗୁରୁ ଦାୟିତ୍ୱ ପାଇଛନ୍ତି ଅନୁଗୁଳ ଜିଲ୍ଲା ପାଇଁ ପ୍ରଭାରୀ ଭାବରେ, କେମିତି କ'ଣ ଆପଣଙ୍କର ସେଠି କାର୍ଯ୍ୟ ଶୈଳୀ ରହିବ ପାର୍ଟି ପାଇଁ, ତାପରେ ଆପଣ କିଛି କୁହନ୍ତୁ। ମୁଁ ସର୍ବପ୍ରଥମେ ଇଣ୍ଡୋ ଲାଇଭ୍ ନ୍ୟୁଜ୍ ଚ୍ୟାନେଲକୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେଉଛି। ମୋତେ ସର୍ବପ୍ରଥମେ ଯେଉଁ ଅନୁଗୁଳ ଜିଲ୍ଲାର ପ୍ରଭାରୀ ଭାବେ ଦାୟିତ୍ୱ ଦିଆଯାଇଛି, ମୁଁ ପାର୍ଟିର ବରିଷ୍ଠ ନେତା, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଆମର ପ୍ରିୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ରାଜ୍ୟ ସଭାପତି ଯଶସ୍ୱୀ ସଭାପତି ସମୀର ମହାନ୍ତିଙ୍କୁ ଏବଂ ଯୁବ ମୋର୍ଚ୍ଚାର ସଭାପତି ମାନନୀୟ ଇରାଶିଷ ଆଚାର୍ଯ୍ୟ ଭାଇଙ୍କୁ ଧନ୍ୟବାଦ ଦେଉଛି, ସେ ମୋ ଉପରେ ଆସ୍ଥା ପ୍ରକଟ କରି ଏଭଳି ଦାୟିତ୍ୱ ମୋତେ ଦେଇଥିବାରୁ, ଅନୁଗୁଳ ଭଳି ଜିଲ୍ଲାରେ ମୋତେ ପ୍ରଭାରୀର ଦାୟିତ୍ୱ ଦେଇଥିବାରୁ ମୁଁ ସର୍ବପ୍ରଥମେ ତାଙ୍କୁ ଧନ୍ୟବାଦ ଦେଉଛି। ଆପଣ ବିଭିନ୍ନ ସମୟରେ ପାର୍ଟି ପାଇଁ ବହୁତ ସଂଘର୍ଷମୟ ମାନେ ଜୀବନ କାଟିଛନ୍ତି। ନିଆଳି ମାଟି ମା ପାଇଁ ବି ବହୁତ ଲଢ଼େଇ ବି ଆଗରୁ କରିଛନ୍ତି। ଆଚ୍ଛା, ଯେହେତୁ ଆପଣ ଗୋଟେ ଅନ୍ୟ ଜିଲ୍ଲାର ଦାୟିତ୍ୱ ଦିଆଯାଉଛି, ସେଠିକାର ରଣନୀତି କ'ଣ? ସେଠି ଯାହାକୁ ବି ଆମେ ସାଧାରଣ ଜାଣିଛେ ବିଜେଡ଼ିର ଗଡ଼, ସେଠି କେମିତି କ'ଣ ଆପଣ ନିଜକୁ କେମିତି କ'ଣ ଫିଲ୍ କରିବେ ଆଉ କାମ କେମିତି କ'ଣ କରିବେ ସେ ଜାଗାରେ? ଦେଖନ୍ତୁ, ନିଆଳି ନିର୍ବାଚନ ମଣ୍ଡଳୀ, କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ ମୋର ନିଜ ନିର୍ବାଚନ ମଣ୍ଡଳୀ। ମୁଁ ଏଠୁ ମୋର ରାଜନୀତି କ୍ୟାରିୟର ଆରମ୍ଭ କରିଥିଲି। ଛାତ୍ର ଜୀବନରୁ ରାଜନୀତି କ୍ୟାରିୟର ଆରମ୍ଭ କରିଥିଲି। ଭାରତୀୟ ଜନତା ପାର୍ଟିରେ ମୁଁ ଏଠି ମଣ୍ଡଳର ସଭାପତି ମଧ୍ୟ, ଯୁବ ମୋର୍ଚ୍ଚାର ସଭାପତି ଦାୟିତ୍ୱ ତୁଲାଇଥିଲି। ନିଆଳି ନିର୍ବାଚନ ମଣ୍ଡଳୀରେ ମୁଁ ସମସ୍ତଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛି। ତାପରେ ମୋ ଉପରେ ପାର୍ଟି ଆସ୍ଥା ପ୍ରକଟ କରି ମୋ ଉପରେ ଜିଲ୍ଲାର ସଭାପତିର ମଧ୍ୟ ଦାୟିତ୍ୱ ଦେଇଥିଲା। କଟକ ଜିଲ୍ଲାର ଯୁବ ମୋର୍ଚ୍ଚା ସଭାପତି ଭାବେ ମଧ୍ୟ ମୁଁ ଦାୟିତ୍ୱ ନେଇ କଟକ ଜିଲ୍ଲାରେ ମଧ୍ୟ କାମ କରିଛି। ତାପରେ ମୁଁ ଏବେ ବର୍ତ୍ତମାନ ରାଜ୍ୟର ଯୁବ ମୋର୍ଚ୍ଚାର ସଂଯୋଜକର ଦାୟିତ୍ୱ ମଧ୍ୟ ତୁଲାଉଅଛି। ଆଜି ମୋତେ ଯେଉଁ ଦାୟିତ୍ୱ ଦିଆଯାଇଛି, ଅନୁଗୁଳ ଭଳି ଜିଲ୍ଲାରେ ଦାୟିତ୍ୱ ଦିଆଯାଇଛି, ଅନୁଗୁଳରେ ବିଭିନ୍ନ ସମସ୍ୟା ଅଛି। ଅନୁଗୁଳ ସମସ୍ୟାକୁ ମୁଁ ଆଗାମୀ ଦିନରେ ସେ ସମସ୍ୟାକୁ ନେଇକି ଆମେ ଯେଉଁଭଳି ଭାବରେ କାମ କରିବା ପାଇଁ ଆମେ ସ୍ଥିର କରିଛୁ, ମୁଁ ଅନୁଗୁଳ ଜିଲ୍ଲା ସଭାପତିଙ୍କ ସହିତ ମଧ୍ୟ କଥା ହେଇଛି। ସେଠି ଅନୁଗୁଳ ଭଳିଆ ଜିଲ୍ଲା ଗୋଟେ ଶିଳ୍ପ ବହୁଳ ଜିଲ୍ଲା, ଯେଉଁଠିକି ବହୁତ ବଡ଼ ବଡ଼ କମ୍ପାନୀ ମାନେ ସେଠି ଅଛନ୍ତି, ଯେଉଁଠିକି ସେ କମ୍ପାନୀ ମାନେ ଆଜି ଅନୁଗୁଳ ଜିଲ୍ଲାରେ ଏତେ ବଡ଼ ବଡ଼ କମ୍ପାନୀ ଥାଇକି ମଧ୍ୟ ଅନୁଗୁଳ ଜିଲ୍ଲାକୁ କେଉଁଭଳି ଭାବରେ ଅଣଦେଖା କରାଯାଉଛି। ଯୁବକମାନଙ୍କୁ ଆଜି ନିଯୁକ୍ତି ଦିଆଯାଉନି। ନିଯୁକ୍ତି ପାଇବା ବଦଳରେ ସେ ଆଜି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ତେଣୁ ଅନୁଗୁଳ ଜିଲ୍ଲାର ମୁଖ୍ୟ ସମସ୍ୟା ହେଉଛି ନିଯୁକ୍ତି ସମସ୍ୟା, ଯେଉଁ ସମସ୍ୟାକୁ ନେଇକରି ଆଗାମୀ ଦିନରେ ଆମର ଯୁବକମାନଙ୍କୁ ନେଇକରି ସମସ୍ତଙ୍କୁ ଏକାଠି କରି ଯୁବ ମୋର୍ଚ୍ଚା ତାର ନେତୃତ୍ୱ ନେବ। ଏହି ନିଯୁକ୍ତି ସମସ୍ୟା ନେଇ ଅନୁଗୁଳ ଜିଲ୍ଲାରୁ ଆନ୍ଦୋଳନ ଆରମ୍ଭ ହେବ, ଯାହାକି ସାରା ଓଡ଼ିଶାର କୋଣ ଅନୁକୋଣରୁ ଏ ଆନ୍ଦୋଳନ ଆରମ୍ଭ ହୋଇ ଇରାଶିଷ ଆଚାର୍ଯ୍ୟଙ୍କ ନେତୃତ୍ୱରେ ସାରା ରାଜ୍ୟରେ ଏ ଆନ୍ଦୋଳନ ବ୍ୟାପିବ ଏବଂ ସରକାରକୁ ଆମେ ଆଗାମୀ ଦିନରେ ଘେରିବାକୁ ପାଇଁକି ଆମେ ସ୍ଥିର କରିଛୁ। ଧନ୍ୟବାଦ ହାପି ଭାଇ। ଆପଣ ଜାଣୁଥିଲେ ଯେ ହାପି ଭାଇ ପ୍ରଭାରୀ ଭାବେ ଯାଇ ଯେଉଁ ଦାୟିତ୍ୱ, ଗୁରୁ ଦାୟିତ୍ୱ ଦିଆଯାଇଛି, ତାକୁ କେମିତି ସେଠି ସୁଚାରୁ ଭାବେ ତୁଲେଇବେ ଆଉ ପାର୍ଟି ପାଇଁ, ପାର୍ଟିକି ଆଗକୁ ବି କେମିତି ଫୋକସ୍ କରିବେ, ଆପଣ ତ ଜାଣିଲେ। ଆଉ ଆଗାମୀ ଦିନରେ ବି ଆମ ଚ୍ୟାନେଲ ତରଫରୁ ହାପି ଭାଇଙ୍କୁ ବି ଧନ୍ୟବାଦ ଦେଉଛୁ। ଆଗାମୀ ଦିନରେ ସେମିତି ଭଲ କାମ କରନ୍ତୁ ଆଉ ପାର୍ଟି ପାଇଁ ବି ଯାହା ସବୁ ରହିଛି ପାର୍ଟିର ନିୟମ ନୀତି, ତାକୁ ପାଳନ କରି ସେ ଜାଗା ସୁଚାରୁ ଭାବେ ତୁଲାନ୍ତୁ। ନିଆଳିରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି ନ୍ୟୁଜ୍।